ଦୀର୍ଘ ବର୍ଷେ ହେଲା ଆମେ ଏଇ କରୋନା ମହାମାରୀ ସହିତ ଲଢ଼େଇ ଜାରି ରଖିଛୁ। ପ୍ରଥମ ଥର ଆମେ ଏଥିପାଇଁ ପ୍ରସ୍ତୁତ ନଥିଲୁ, କିନ୍ତୁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ପଦକ୍ଷେପ ଆମକୁ ଏଇ ମହାମାରୀ ସହ ଲଢ଼େଇ କରିବା ପାଇଁ ସାହସ ଆଉ ଆମ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଆମକୁ ସୁଦୃଢ଼ କଲା। କିନ୍ତୁ କରୋନାର ଦ୍ୱିତୀୟ ଲହର ଏପରି ଭାବରେ ମାଡ଼ି ଆସିବ ଆମେ କେବେ କଳ୍ପନା ବି କରିନଥିଲେ। ସମଗ୍ର ଭାରତ, ଓଡ଼ିଶା ଆଉ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ସ୍ଥିତି ଅସମ୍ଭାଳ ହୋଇପଡ଼ିଥିବା ବେଳେ ଆମ ପ୍ରିୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ସାହାଯ୍ୟ ଓ ସହଯୋଗ ଅତୁଳନୀୟ ରହିଛି। ତାଙ୍କ ପ୍ରଚେଷ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ବରଗଡ଼, ଅନୁଗୁଳ, ତାଲଚେର ଭଳି ସ୍ଥାନରେ 100ରୁ ଅଧିକ ଅକ୍ସିଜେନ୍ ସଂଯୁକ୍ତ ବେଡ୍, ICU, ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଛି। NHAI ଏବଂ ପେଟ୍ରୋଲିୟମ ବିଭାଗର ମିଳିତ ସହଯୋଗରେ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ଅକ୍ସିଜେନ୍ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଆଗାମୀ ଦିନରେ ମଧ୍ୟ ଅନେକ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ହେବାକୁ ଯାଉଛି। ଏହି ପ୍ରଚେଷ୍ଟା ପାଇଁ ଆମ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।